ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୃଥିବୀରେ ଅନେକ ପର୍ବପର୍ବାଣି ପାଳନ କରାଯାଏ, କିନ୍ତୁ ଏମିତି ଏକ ପର୍ବ ଅଛି ଯେଉଁଠାରେ ସ୍ୱୟଂ ଭଗବାନ ମନ୍ଦିରରୁ ବାହାରି ନିଜ ଭକ୍ତଙ୍କ ପାଖକୁ ଆସନ୍ତି। ସେହି ପବିତ୍ର ପର୍ବ ହେଉଛି ରଥଯାତ୍ରା। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି କାହିଁକି ପ୍ରଭୁ ଜଗନ୍ନାଥ ବର୍ଷକୁ ମାତ୍ର ଥରେ ମନ୍ଦିରରୁ ବାହାରନ୍ତି? କାହିଁକି ତିନୋଟି ଅଲଗା ରଥ ତିଆରି ହୁଏ? କାହିଁକି ଲକ୍ଷ ଲକ୍ଷ ଲୋକ ରଥର ଦଉଡ଼ି ଟାଣିବାକୁ ଜୀବନର ସବୁଠାରୁ ବଡ଼ ସୌଭାଗ୍ୟ ବୋଲି ମାନନ୍ତି? ଏବଂ ଏହି ଯାତ୍ରା ପଛରେ କେଉଁ ଦିବ୍ୟ ରହସ୍ୟ ଲୁଚି ରହିଛି? ଆଜିର ଏହି ଭିଡ଼ିଓରେ ଆମେ ରଥଯାତ୍ରାର ସମ୍ପୂର୍ଣ୍ଣ କାହାଣୀ ଜାଣିବା। ରଥଯାତ୍ରାର ଆରମ୍ଭ କିପରି ହେଲା? ପୁରାଣ ଅନୁସାରେ ଏକ ଦିନ ଦେବଶ୍ରୀ ନାରଦ ଦ୍ୱାରିକାକୁ ଆସିଥିଲେ। ସେ ଦେଖିଲେ ଶ୍ରୀକୃଷ୍ଣ ବୃନ୍ଦାବନର ସ୍ମୃତିରେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ରାଧା ଓ ଗୋପୀମାନଙ୍କ ବିରହରେ ତାଙ୍କ ଚକ୍ଷୁରୁ ଲୁହ ବହୁଛି। ସେହି ଅପୂର୍ବ ଭାବକୁ ଦେଖି ବଳରାମ ଓ ସୁଭଦ୍ରା ମଧ୍ୟ ଭକ୍ତିରେ ବିହ୍ୱଳ ହୋଇଯାଆନ୍ତି। ସେହି ଦିବ୍ୟ ରୂପ ହିଁ ପରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଦାରୁବ୍ରହ୍ମ ବିଗ୍ରହ ରୂପେ ପ୍ରକାଶ ପାଇଥିବା ବୋଲି ଭକ୍ତି ପରମ୍ପରାରେ ବର୍ଣ୍ଣିତ ହୋଇଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ସ୍ୱପ୍ନ। ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଥିଲେ। ଏକ ରାତିରେ ସେ ସ୍ୱପ୍ନରେ ଆଦେଶ ପାଇଲେ, ସମୁଦ୍ର କୂଳରେ ଏକ ଦିବ୍ୟ ଦାରୁ ଭାସି ଆସିବ, ସେହି କାଠରୁ ମୋର ବିଗ୍ରହ ନିର୍ମାଣ କର। ରାଜା ସେହି ଆଦେଶ ପାଳନ କଲେ। ବିଶ୍ୱକର୍ମା ବୃଦ୍ଧ କାରିଗର ବେଶରେ ଆସି ମୂର୍ତ୍ତି ତିଆରି କରିବାକୁ ରାଜି ହେଲେ, କିନ୍ତୁ ସର୍ତ୍ତ ରଖିଲେ 21 ଦିନ ପର୍ଯ୍ୟନ୍ତ କେହି ଦ୍ୱାର ଖୋଲିବେ ନାହିଁ। କିଛି ଦିନ ପରେ ଭିତରୁ କୌଣସି ଶବ୍ଦ ନ ଆସିବାରୁ ରାଣୀ ଚିନ୍ତିତ ହେଲେ। ରାଜା ଦ୍ୱାର ଖୋଲିଦେଲେ। ଦ୍ୱାର ଖୋଲିବା ମାତ୍ରେ ବିଶ୍ୱକର୍ମା ଅଦୃଶ୍ୟ ହୋଇଗଲେ। ବିଗ୍ରହଗୁଡ଼ିକ ଅସମ୍ପୂର୍ଣ୍ଣ ରହିଗଲା, ହାତ ଓ ପାଦ ପୂର୍ଣ୍ଣ ହୋଇନଥିଲା। ସେତେବେଳେ ଆକାଶବାଣୀ ହେଲା, ଏହି ରୂପରେ ହିଁ ମୁଁ ଜଗତର କଲ୍ୟାଣ କରିବି। କାହିଁକି ହୁଏ ରଥଯାତ୍ରା? ଭକ୍ତମାନଙ୍କ ବିଶ୍ୱାସ ଅନୁସାରେ ପ୍ରଭୁ ପ୍ରତିବର୍ଷ ନିଜ ମାଉସୀ ଘର ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଏହା ଭକ୍ତଙ୍କ ଘରକୁ ଭଗବାନଙ୍କ ଆଗମନର ପ୍ରତୀକ। ଏହା ଆମକୁ ଶିଖାଏ ଯେ ଭଗବାନ କେବଳ ମନ୍ଦିରରେ ନୁହେଁ, ସେ ଭକ୍ତଙ୍କ ହୃଦୟରେ ମଧ୍ୟ ବାସ କରନ୍ତି। ତିନୋଟି ରଥର ରହସ୍ୟ। ପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ, ବଳଭଦ୍ରଙ୍କ ରଥ ତାଳଧ୍ୱଜ, ସୁଭଦ୍ରାଙ୍କ ରଥ ଦର୍ପଦଳନ। ପ୍ରତ୍ୟେକ ରଥ ପ୍ରତିବର୍ଷ ନୂଆ କାଠରେ ତିଆରି ହୁଏ। ଏହା ଜୀବନର ନବୀକରଣ ଓ ଅନ୍ୟତତାର ପ୍ରତୀକ। ଛେରା ପହଁରା। ରଥଯାତ୍ରାର ସବୁଠାରୁ ଭାବପୂର୍ଣ୍ଣ ଦୃଶ୍ୟ ହେଉଛି ଛେରା ପହଁରା। ପୁରୀର ଗଜପତି ମହାରାଜ ସୁନାର ଝାଡ଼ୁ ଧରି ରଥ ଚାରିପାଖ ସଫା କରନ୍ତି। ଏହାର ସନ୍ଦେଶ ସ୍ପଷ୍ଟ, ଭଗବାନ ସମ୍ମୁଖରେ ରାଜା ହେଉ କି ସାଧାରଣ ମଣିଷ, ସମସ୍ତେ ସମାନ। ରଥର ଦଉଡ଼ି ଟାଣିବାର ମହତ୍ତ୍ୱ। କୁହାଯାଏ, ଯେଉଁ ବ୍ୟକ୍ତି ଭକ୍ତି ଭାବରେ ରଥର ଦଉଡ଼ି ଟାଣନ୍ତି, ସେ ଭଗବାନଙ୍କ ବିଶେଷ କୃପା ଲାଭ କରନ୍ତି। କିନ୍ତୁ ଏହା କେବଳ ପୁଣ୍ୟ ପାଇଁ ନୁହେଁ, ଏହାର ଅର୍ଥ ହେଉଛି ଆମେ ନିଜ ଜୀବନର ରଥକୁ ଭଗବାନଙ୍କ ପଥରେ ଆଗକୁ ନେବା। ବନ୍ଧୁଗଣ, ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ମଣିଷ ଓ ଭଗବାନଙ୍କ ମଧ୍ୟରେ ପ୍ରେମ, ସମର୍ପଣ ଓ ଭକ୍ତିର ଏକ ମହା ଉତ୍ସବ। ଯେଉଁଠି ଭକ୍ତ ଅଛନ୍ତି, ସେଠି ଭଗବାନ ଅଛନ୍ତି, ଆଉ ଯେଉଁଠି ଭଗବାନ ଅଛନ୍ତି, ସେଠି ଆଶା, ପ୍ରେମ ଓ ମୁକ୍ତି।